ଭଲ ନାହିଁ। ଆମକୁ ଶୀଘ୍ର ଗାଁକୁ ଯିବାକୁ ହବ। ହେଲେ ମା, ଅଜାଙ୍କର କ'ଣ ହେଇଛି? ଲଲିତାର କଥା ଶୁଣି ଛୋଟ ରୌନକ ବି ମନ ଦୁଃଖ କଲା। ଏହି କାହାଣୀ ହେଉଛି ଲଲିତା ଆଉ ତାର ଛୋଟ ପୁଅ ରୌନକର। ଲଲିତାର ସ୍ୱାମୀ ମୁକେଶର ବହୁତ ଆଗରୁ ମୃତ୍ୟୁ ହୋଇଯାଇଥିଲା। ମୁକେଶ ଯିବା ପରେ ରୌନକର ଦାୟିତ୍ୱ ଲଲିତା ଉପରେ ଥିଲା। ସେ ମଜୁରିଆ କାମ କରି ରୌନକ ଆଉ ତାର ନିଜ ପେଟ ପୋଷୁଥିଲା। ତେବେ ସେଇଦିନ ସେ ଜାଣିବାକୁ ପାଇଲା ଯେ ତା ବାପାଙ୍କ ଦେହ ବହୁତ ଖରାପ ଆଉ ସେ ଅନ୍ତିମ ନିଶ୍ୱାସ ନେଉଛନ୍ତି। ଏଇ କଥା ଶୁଣି ଲଲିତା ସାଙ୍ଗେ ସାଙ୍ଗେ କପଡ଼ା ପୁଟୁଳି ବାନ୍ଧିଲା ଆଉ ରୌନକକୁ ନେଇ ରେଲୱେ ଷ୍ଟେସନ ଆଡ଼କୁ ଚାଲି ଚାଲି ହିଁ ପଳେଇଲା। ମା, ଆମେ ଟ୍ରେନରେ ଯିବା? ହଁ, ଏତେବେଳକୁ କୌଣସି ବସ୍ ମିଳିବନି ଗାଁକୁ, ତେଣୁ ଟ୍ରେନରେ ଯିବାକୁ ହବ। ଆଚ୍ଛା ମା, ଶୁଣ, କ'ଣ ଖାଇବାକୁ ଅଛି କି? ବହୁତ ଭୋକ ଲାଗିଲାଣି। ଲଲିତାର ଘରୁ ରେଲୱେ ଷ୍ଟେସନ ବହୁତ ଦୂରରେ ଥିଲା ଆଉ ଚାଲୁ ଚାଲୁ ରୌନକକୁ ବହୁତ ଜୋରେ ଭୋକ ବି ଲାଗିଲା। ଲଲିତା ଯେତେବେଳେ ପୁଟୁଳି ଖୋଲିଲା, 2ଟା ଶୁଖିଲା ରୁଟି ଥିଲା ଆଉ ସାଥିରେ ଗୋଟିଏ ପିଆଜ। ଶୁଖିଲା ରୁଟି ଦେଖି ରୌନକ ବି ମନ ଦୁଃଖ କଲା, କିନ୍ତୁ ସେ ଜାଣିଥିଲା ତା ମା ଲଲିତା ଆଉ ସେ ବହୁତ ଜଲ୍ଦିରେ ଷ୍ଟେସନ ପାଇଁ ବାହାରିଲେ। ରୌନକ ଚୁପଚାପ ରୁଟି ଆଉ ପିଆଜ ଖାଇଲା ଆଉ ଲଲିତାର କୋଳରେ ହିଁ ଶୋଇପଡ଼ିଲା। ତେବେ କିଛି ସମୟ ପରେ, ଉଠ ରୌନକ, ଦେଖ ଟ୍ରେନ୍ ଆସିଗଲା, ଚାଲ ଶୀଘ୍ର ଉଠିଯା। ଆରେ ବାଃ, କେତେ ଦିନ ପରେ ଆଜି ଆମେ ଟ୍ରେନରେ ଯିବା। ରୌନକ ଟ୍ରେନରେ ବସିବା ପାଇଁ ଖୁସି ହେଉଥିଲା, କିନ୍ତୁ ଲଲିତାର ଆଖିରୁ ଲୁହ ବହୁଥିଲା। ତାକୁ ତ ତା ବାପାଙ୍କର ଚିନ୍ତା ହିଁ ଲାଗିଥିଲା। ଟ୍ରେନ୍ ଚାଲୁଥିବା ସମୟରେ ରୌନକ କେବଳ ଝରକା ପାଖରେ ବସି ବାହାର ଜିନିଷକୁ ଦେଖୁଥିଲା। ସେପଟେ ଲଲିତା ସିଟ୍ରେ ମୁଣ୍ଡ ଥୋଇ ଖାଲି କାନ୍ଦୁଥିଲା ଆଉ ନିଜ ବାପାଙ୍କର ବଞ୍ଚିବା ପାଇଁ ଠାକୁରଙ୍କୁ ଡାକୁଥିଲା। କିନ୍ତୁ ଉପରବାଲା ଆଉ କିଛି ଚାହୁଥିଲା। ଲଲିତାର ବାପାଙ୍କ ମୃତ୍ୟୁ ହୋଇଗଲା। ସେଇଦିନ ଲଲିତା ବହୁତ କାନ୍ଦିଲା। ବାପାର ଅନ୍ତିମ ସଂସ୍କାର କରି ରୌନକକୁ ନେଇ ସେ ପୁଣି ଫେରି ଆସିଲା। ବାପ ହରେଇ ସାରିଲା ପରେ ସେ ଭୁଲି ଯାଇଥିଲା ଯେ ତା ପାଖରେ ଗୋଟେ ଛୋଟ ଛୁଆ ବି ଅଛି ଆଉ ସେ ରାସ୍ତାରେ। ମା, ଭୋକ ଲାଗିଲାଣି। ରୌନକର କଥା ଶୁଣି ଲଲିତା ଫେରି ଆସିଲା। ତା ପାଖରେ ରୌନକକୁ ଦେବାକୁ କିଛି ନଥିଲା। ତେବେ ସେଇ ରାସ୍ତା ଦେଇ ଗୋଟେ ଲୋକ ଗଲା ଯେ ଚିପ୍ସ ଆଉ କେକ୍ ବିକ୍ରି କରୁଥିଲା। ଭାଇ, ଚିପ୍ସ ଅଛି କି? ନାଇଁ, ଚିପ୍ସ ନାଇଁ, ଗୋଟିଏ ପ୍ୟାକେଟ ଖାଲି କେକ୍ ବଞ୍ଚିଛି। ଆଚ୍ଛା, କେତେ ଟଙ୍କା? ଛୋଟ ପ୍ୟାକେଟ ସବୁ ବିକ୍ରି ହେଇଗଲା, ଖାଲି ଗୋଟେ 60 ଟଙ୍କିଆ ଅଛି। କୁହନ୍ତୁ, ଦେବି? ଲଲିତା ନିଜ ଶାଢ଼ୀ କାନି ଖୋଲିଲା ତ କାନିରେ ଥିଲା କେବଳ 40ଟି ଟଙ୍କା। ତାଙ୍କୁ ଦେଖି ସେ କେକ୍ବାଲା ସେଇଠୁ ଚାଲିଗଲା। ରୌନକ ବି ବୁଝିଗଲା କେକ୍ କିଣିବା ପାଇଁ ତା ମା ପାଖରେ ଏବେ ଆଉ ଟଙ୍କା ନାହିଁ ଆଉ ସେ ଝରକା ଆଡ଼କୁ ଅନଉଥିଲା। ରୌନକ ବହୁତ ଶାନ୍ତ ଓ ବୁଦ୍ଧିଆ ଛୁଆ ଥିଲା। ତାପରେ ସେ ତା ମାକୁ କିଛି ମାଗିଲାନି। କିଛି ସମୟ ଟ୍ରେନରେ ବିତେଇଲା ପରେ ସେମାନେ ନିଜ ଷ୍ଟେସନରେ ଆସି ପହଞ୍ଚିଲେ। ସେଇଠି ପହଞ୍ଚିକି ରୌନକ ବହୁତ କାନ୍ଦିଲା। ଲଲିତା ବୁଝିଗଲା ଯେ ରୌନକ ଆଉ ଭୋକ ସମ୍ଭାଳି ପାରୁନି। ତେବେ ଗୋଟେ ଦୋକାନୀ ଜୋରେ ଜୋରେ ଡାକୁଥିଲା, ପୁରୀ ତରକାରୀ ଖାଇବ କିଏ? ପୁରୀ ତରକାରୀ। ସେଇ ଦୋକାନୀର ଡାକ ଶୁଣି ଲଲିତାକୁ ଲାଗିଲା ଯେପରି ତାର ଇଚ୍ଛା ପୂରଣ ହେଇଗଲା। ଲଲିତା ଭାବିଲା 2ଟି ଆଳୁ ତରକାରୀ ପ୍ୟାକେଟ କିଣିବ, ଗୋଟେ ରୌନକ ଖାଇବ ଆଉ ଗୋଟେ ସିଏ ବି 2 ଦିନ ହେଲା କିଛି ଖାଇନଥିଲା। ଲଲିତା 40 ଟଙ୍କା ଦେଇ 2 ପ୍ଲେଟ ଆଳୁ ତରକାରୀ କିଣିଲା। 2ଟି ପୁରୀ ଆଉ କିଛି ତରକାରୀ ହିଁ ଥିଲା। ଏହା ଦେଖି ଲଲିତା ନିଜ ଡବା ବି ରୌନକକୁ ଦେଇଦେଲା। ରୌନକ ପେଟ ଭରିକି ଖାଇଲା ଆଉ ସନ୍ଧ୍ୟାବେଳେ ମା, ପେଟ ବହୁତ ଜୋରେ କାଟୁଛି। 3 ଥର ବାନ୍ତି ବି ହେଇ ସାରିଲାଣି। ଏତିକି କହି ରୌନକ ଅଚେତ ହେଇ ପଡ଼ିଲା। ଲଲିତା ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇକି ଗଲା। ତେବେ ଡାକ୍ତର ସେଠି କହିଲେ ଯେ ରୌନକକୁ ଫୁଡ୍ ପଏଜନିଂ ହେଇଛି। ଲଲିତାକୁ ବୁଝିବାକୁ ଡେରି ଲାଗିଲାନି ଯେ ଏଇ ସବୁ ଜିନିଷ ସେ ଆଳୁ ତରକାରୀ ପୁରୀ ପାଇଁ ହେଇଛି, ଯାହା ସେ ରେଲୱେ ଷ୍ଟେସନରୁ କିଣିକି ରୌନକକୁ ଦେଇଥିଲା। ତେବେ ଗୋଟିଏ ସପ୍ତାହ ପରେ ରୌନକର ଦେହ ଯେମିତି ଟିକେ ଠିକ୍ ହେଲା, ତେବେ ସେ ନିଜ ମାକୁ କହିଲା, ମା, ସେ ଆଳୁ ତରକାରୀ ବହୁତ ଗନ୍ଧିଆ ଥିଲା। ସେଇଠୁ ମୋ ଦେହ ଖରାପ ହେଇଯାଇଛି। ଜଣା ନାହିଁ ମୋ ଭଳିଆ କେତେ ଛୁଆଙ୍କ ଦେହ ଖରାପ ହେଇଯାଇଛି। ଯାହାକୁ ଶୁଣି ଲଲିତା ଚିନ୍ତା କଲା। ଆଉ କିଛି ସମୟ ଚିନ୍ତା କଲା ପରେ ଲଲିତାକୁ ନିଜ ଜୀବନର ଲକ୍ଷ୍ୟ ମିଳିଲା ଆଉ ନୂଆ ରୋଜଗାର ବି। ଲଲିତା ଷ୍ଟେସନ ପାଖରେ ହିଁ ନୂଆ ଝୁମ୍ପୁଡ଼ିଟିଏ ତିଆରି କଲା ଆଉ ସେଇଠି ବଡ଼ କଡ଼େଇ ରଖି ପୁରା ଗରମ ଗରମ ଆଳୁ ତରକାରୀ ଆଉ ଗରମ ଗରମ ପୁରୀ ଛାଣୁଥିଲା। ଆସନ୍ତୁ ଆସନ୍ତୁ, 20 ଟଙ୍କାରେ 3ଟି ପୁରୀ ଆଉ ବହୁତ ତରକାରୀ। ତା ହାତ ତିଆରି ଆଳୁ ପୁରୀ ବହୁତ ସ୍ୱାଦିଷ୍ଟ ହୋଇଥିଲା ଆଉ କେବଳ 20 ଟଙ୍କାରେ ଏବେ ସେଠି ସମସ୍ତଙ୍କର ପେଟ ଭରୁଥିଲା। ତେବେ ଗୋଟିଏ ସ୍ତ୍ରୀ ଲୋକ ଆସିଲା। ତା ସହିତ ଗୋଟେ ଛୋଟ ଛୁଆ ବି ଥିଲା। ତାକୁ ଦେଖି ରୌନକ କହିଲା, ଆରାମସେ ଖାଅ ଆଉ ଯେତେ ଇଚ୍ଛା ସେତେ ଖାଅ। ୟାକୁ ଖାଇକି ଦେହ ଜମାରୁ ଖରାପ ହବନି, କାହିଁକି ନା ଆଳୁ ପୁରୀ ମୋ ମା ବନେଇଛନ୍ତି। ସେ ଗନ୍ଧିଆ ଅଙ୍କଲ ନୁହନ୍ତି। ନିରୀହ ରୌନକର କଥା ଶୁଣି ସେଠି ଠିଆ ହୋଇ ସମସ୍ତେ ହସୁଥିଲେ ଆଉ ସାମ୍ନାରେ ଠିଆ ହେଇଥିବା ଲୋକ ନିଜର ବାସି ଆଳୁ ତରକାରୀର ଡବାକୁ ଲୁଚେଇ ଦଉଥିଲା।
ନୂରପୁର ଗାଁରେ ରହୁଥିବା ଦୁଇ ଭାଇ ଭଉଣୀ ସୀମା ଆଉ ନୂର ବହୁତ ଭଲ ପିଲା ଥିଲେ। ତାଙ୍କ ମା ବାପାଙ୍କ ମୃତ୍ୟୁ ବହୁତ ବର୍ଷ ପୂର୍ବରୁ ହୋଇଥିଲା। ସେ ଦୁଇ ଜଣ କଚଡ଼ା ଚାଲ ମୁଁ ଖୁଆଇଦେବି ତତେ। ଦୁଇ ଜଣ କଲ୍ଲୁ ହଲୱାଇର ଦୋକାନକୁ ଗଲେ ଆଉ ଗୋଟେ ସିଙ୍ଗଡ଼ା ଖାଇଲେ। ଆଜି ତ ଦିଦି ମଜା ଆସିଗଲା। ଯଦି ସବୁଦିନ ଏମିତି ମିଳିଯିବ ତ ପୁରା ଚଳିବ। ନାଇଁ ନାଇଁ, ସବୁଦିନ ଆମେ ଏମିତି ଧନୀ ଘର ଖାଇବା ଖାଇପାରିବାନି। ଆମ ପାଖରେ ଯେତିକି ଅଛି ଆମେ ସେଥିରେ ସନ୍ତୁଷ୍ଟ ରହିବା। ଗୋଟିଏ ଦିନ ଗାଁରେ ବହୁତ ଜୋରେ ବର୍ଷା ହେଲା। ତା ସହିତ ଝୁମ୍ପୁଡ଼ିଟି ଭାସିଗଲା। ସବୁ ଜିନିଷ ପତ୍ର ବି ଚାଲିଗଲା। ଦିଦି ଦୋକାନନି, ଆମେ ସେଠଙ୍କ ପାଖକୁ ଯାଇ କହିବା, ସେ ଆମର ନିଶ୍ଚୟ ସାହାଯ୍ୟ କରିବେ। ସେ